ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏହି ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ରାଜ୍ୟସଭା ସାଂସଦ ମାନସ କୁମାର ମଙ୍ଗରାଜ ମହୋଦୟ, ପୂର୍ବତନ ସାଂସଦ ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାଠକ, ମୋର ପୁରୁଣା କଲିଗ ବିଜେଡିର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, ଆଜି ଆପଣମାନେ ଏତେ ଖୋଲା ହୃଦୟରେ ମୋତେ ବିଜୁ ଜନତା ଦଳରେ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିବି। କୌଣସି ଚେଞ୍ଜ କେବେ ସହଜ ନଥାଏ, କିନ୍ତୁ ଚେଞ୍ଜ ଇଜ୍ ଦ ଓନ୍ଲି କନ୍ଷ୍ଟାଣ୍ଟ ଯେମିତି କୁହନ୍ତି। ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ, ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହୋଇକରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ, ସେ ଅନୁସାରେ ସେ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହୋଇପାରୁନାହିଁ। କୋଉଠି ନା କୋଉଠି ଏତେ ପରିଶ୍ରମ ତ ସମସ୍ତ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହୋଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ ଏବଂ ଅନୁଭବ କଲି ଯେ ମୋ ପାଇଁ ମୋ କାମ ଭାରତୀୟ ଜନତା ପାର୍ଟି ସହିତ ବୋଧେ ଏତିକି ଥିଲା, ଆଉ ସେଠି ମୋର କାମ ସରିଯାଇଥିଲା, ଆଉ କାମ କରିବାର ସୁଯୋଗ ନଥିଲା। ତେଣୁ ଆଗକୁ ବଢ଼ିବା ପାଇଁ ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ବହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ଦଳ ମୋତେ ଖୋଲା ହୃଦୟରେ ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତା ସହିତ ଓଡ଼ିଶାରେ 5T ଯେଉଁ କାମ ହେଉଛି, 5T ଅଧ୍ୟକ୍ଷ ଶ୍ରୀ ବିକେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଦଳରେ ମୋତେ ଗ୍ରହଣ କରିଥିବାରୁ। ଦଳର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଓଡ଼ିଶାର ଅସ୍ମିତା ପାଇଁ ଯେଉଁ ନିରନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିଶ୍ରମ, ଓଡ଼ିଆ ଜାତିକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମକୁ ପ୍ରଶଂସା କରିବା ସହ ଉଦ୍ୟମରେ ମୁଁ ଅନୁପ୍ରାଣିତ ହୋଇକି ମୁଁ ନିଜେ ମଧ୍ୟ ସେ କାମରେ ଗୁଣ୍ଡୁଚି ମୂଷା ଭଳି ଟିକେ ବାଲି ଝାଡ଼ିବାର ଭୂମିକା ନିର୍ବାହ କରିବାକୁ ଚାହୁଁଛି ଏବଂ ମୋତେ ଦଳ ଯେଉଁ କାମରେ ଲଗେଇବ, ଯେଉଁ କାମ ଦେବ, ମୁଁ ସେ କାମ ଖୁସିର ସହ କରିବି। ଓଡ଼ିଶାବାସୀଙ୍କ ସେବା କରିବା ମୋର ରାଜନୀତିକୁ ଆସିବା ପଛରେ ପ୍ରଥମ ଏଇଟା ହିଁ ଉଦ୍ଦେଶ୍ୟ ଥିଲା। ସେହି ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିରେ ପୂରଣ ନ ହେବାରୁ ମୁଁ ଆଜି ବିଜୁ ଜନତା ଦଳରେ। ମୁଁ ଆଶା କରୁଛି ଆଗକୁ ମୋତେ ଓଡ଼ିଶାବାସୀଙ୍କର ସେବା କରିବାକୁ ସୁଯୋଗ ମିଳିବ ଏବଂ ତାକୁ ମୁଁ ମୋ ସ୍ୱଭାବ ଅନୁଯାୟୀ 100% ନିର୍ବାହ କରିବି।
ଲୋକଙ୍କ ସେବାରେ ରହିବି। ବିଜୁ ଜନତା ଦଳ ମୋତେ ଏହି ଅପୂର୍ବ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପୁଣି ଅଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ଚେୟାରମ୍ୟାନ ବିକେ ପାଣ୍ଡିଆନ୍ଜୀ ଏବଂ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ନୂଆ କରି ଆଜି ଦଳରେ ମିଶିବି। ଆଶା କରୁଛି ଯେ ଆପଣମାନେ ମଧ୍ୟ ଦଳର କାର୍ଯ୍ୟ ପଦ୍ଧତି ମୋତେ ହାତ ଧରିକି ଶିଖେଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।